ଏକ ମହତ୍ ଦାନ। ଏଥିରେ ଗୋଟେ ଲୋକର ଜୀବନ ରକ୍ଷା କରାଯାଇପାରୁଛି। ତେଣୁ ସମସ୍ତେ ନିଜ କର୍ତ୍ତବ୍ୟ ଏବଂ ଆଗ୍ରହର ସହିତ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେବା ନିହାତି ଦରକାର। ମାନେ ଆମର ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି। ବ୍ଲଡ଼ ବ୍ୟାଙ୍କ ସେଇ ଆବଶ୍ୟକତାକୁ ମିଟ୍ କରିପାରୁନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଆପଣ ପରିଚାଳନା କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ। ସବୁଠାରୁ ବଡ଼ ଦାନ ହେଉଛି ରକ୍ତଦାନ। ଆଜି ପ୍ରହ୍ଲାଦ ବେହେରାଙ୍କର ସ୍ମୃତିରେ ତାଙ୍କର ପରିବାର ଆଜି ରକ୍ତଦାନ କରିଛନ୍ତି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଖାପାଖି 15 ଜଣ ଆଜି ରକ୍ତଦାନ କରିଛନ୍ତି। ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ ସମସ୍ତେ ଆଜି ରକ୍ତଦାନ କରିଛନ୍ତି। ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଯିଏ ଅଛି ଆମର ଯାହା ସମ୍ବାଦର ତାର ଯିଏ ମୁଖ୍ୟ ପ୍ରତିନିଧି ଅଛନ୍ତି ସୁରେଶ ନାଇଡୁଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଛି ଏବଂ ତାଙ୍କର ପୁତ୍ର ପ୍ରଦେଶ କଂଗ୍ରେସ କମିଟି ଯେ ସଭ୍ୟ ଅଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ଅଖିଳ ଭତରାଙ୍କ ନେତୃତ୍ୱରେ ଆଜି ସମସ୍ତେ ଏହି ମହତ୍ ଦାନ କରିଛନ୍ତି। ରକ୍ତଦାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦାନ। ବିଶେଷ କରି ରକ୍ତହୀନତାରେ ଯେଉଁ ମାଆ ମାନେ, ପ୍ରସୂତି ମହିଳାମାନେ, ଗର୍ଭବତୀ ମହିଳାମାନେ ଆରପାରିକୁ ଚାଲି ଯାଉଛନ୍ତି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ଗୋଟେ ଅମୂଲ୍ୟ ଜିନିଷ। ଆମ ଗହଣରେ ଆମର ଆଜି ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସର ସଭାପତି ପ୍ରହ୍ଲାଦ ଧିଆଲ ଅଛନ୍ତି, ଆମର ଜଣେ ବରିଷ୍ଠ ନେତା ସମାଜସେବୀ ଆମର ଭୀମସେନ ପାଣିଗ୍ରାହୀ ଅଛନ୍ତି, ଆମର ସମସ୍ତ ପଦାଧିକାରୀ ମଧ୍ୟ ଆଜି ଉପସ୍ଥିତ ଅଛୁ। ଏ କାର୍ଯ୍ୟ ପାଇଁ ସେ ପରିବାରକୁ ମୁଁ ମୋର ଅକୁଣ୍ଠିତ ସ୍ନେହଭରା ହୃଦୟଭରା ସମ୍ମାନ ଜଣାଉଛି ଯେ ଏଭଳି କାର୍ଯ୍ୟ ସବୁ ପରିବାର କରିବା କଥା। ପିତୃପୁରୁଷଙ୍କ ଦିନରେ ପିଣ୍ଡଦାନ କରିବା ଅପେକ୍ଷା ରକ୍ତଦାନ ହେଉଛି ସବୁଠାରୁ ବଡ଼ ମହତ୍ ଦାନ। ପ୍ରହ୍ଲାଦ ବେହେରାଙ୍କର ତୃତୀୟ ବର୍ଷର ଶ୍ରାଦ୍ଧ ଦିବସରେ ଆଜି ରକ୍ତଦାନ ଶିବିର ହୋଇଛି। ଏହି ଶିବିରରେ ତାଙ୍କର ଆମର ଯେଉଁ ଯୁବ ନେତା ଅଖିଳ ଭତ୍ରାଙ୍କର ପରିବାର ଆଜି ଯେଉଁ 15 ଜଣ ଯେଉଁ ରକ୍ତଦାନ ଦେଇଛନ୍ତି, ଏଇଟା ତାଙ୍କୁ ଦେଖିକରି ଆମେ ସମସ୍ତେ ଶିଖିବା କଥା ଯେ ରକ୍ତଦାନ ହେଉଛି ସବୁଠୁ ଗୋଟେ ଭାଗ୍ୟବାନ କଥା। କାହିଁକି ଆଜି ରକ୍ତ ଲାଗି ନାଇକି ଏ ମାଆ ମାନେ ମଧ୍ୟ କି ଆମର ଯୁବକ ଭାଇମାନେ ମଧ୍ୟ ମରିଯାଉଛନ୍ତି। ସେଇଟା ପାଇଁ ଆମ ଓଡ଼ିଶାରେ ନାହିଁ, ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଅଛି, ସମସ୍ତେ ପରିବାର ଶିଖିକରି ମଧ୍ୟ ଏ ପ୍ରକାର ରକ୍ତଦାନ କଲେ ସବୁଠୁ ଭଲ ହେବ। କାହିଁକି ଆମ ସହିତ ଯେଉଁ ପ୍ରହ୍ଲାଦ ବେହେରାଙ୍କର ପୁଅ ଆଜି ତାଙ୍କର ବାପାଙ୍କର ତୃତୀୟ ବର୍ଷ ଶ୍ରାଦ୍ଧରେ ଯେଉଁ ରକ୍ତଦାନ ତାଙ୍କର ପରିବାର ଜ୍ୱାଇଁ, ବୋହୂ, ତାଙ୍କର ଭଉଣୀ, ତାଙ୍କର ଭଣଜା, ତାଙ୍କର ପୁତ୍ରା, ତାଙ୍କର ପୁତ୍ରୀ ସମସ୍ତେ ଦେଇଛନ୍ତି। ସେଇଟା ପାଇଁ ଆମେ ବହୁତ ଧନ୍ୟବାଦ ଦେବା କଥା। ଏ ପ୍ରକାର ଜିନିଷକୁ ଦେଖିକରି ସମସ୍ତେ ଶିଖନ୍ତୁ। ଆଜି ଆମ ସ୍ୱର୍ଗଗତ ବଡ଼ ବାପାଙ୍କ 3 ବର୍ଷ ଶ୍ରାଦ୍ଧ ଗତରେ ଆମେ ଆମ ସହ ପରିବାର ସହ ଆଜି ରକ୍ତଦାନରେ ସବୁ ସାମିଲ ହେଇଛୁ। ଭାଇନା, ଭାଉଜ, ବଡ଼ମା ସବୁ ଆସିଛନ୍ତି ଆଉ ସବୁ ରକ୍ତଦାନରେ ଇଏ ହେଇଛୁ। ସମସ୍ତଙ୍କ ଅନୁରୋଧ ସବୁ ସାମିଲ ହେଇ ଆମର ଏଇ ସକ୍ସେସ୍ କରନ୍ତୁ। ଯଦି ପସିବଲ୍ ଥିବ, ଯଦି ଆମେ ଏବଲ୍ ଥିବୁ ଦେବା ପାଇଁ, ତାହେଲେ ଦେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଦେଇପାରିବୁ। ଷ୍ଟାର୍ଟିଂ ଫାର୍ଷ୍ଟ ଟାଇମ୍ ଦେଉଛି ତ ଟିକେ ଡର ଲାଗୁଥିଲା ଯେ ଦେଲା ଟାଇମ୍ରେ ତାପରେ କିଛି ଲାଗିଲାନି। ତ ସମସ୍ତଙ୍କୁ ବି ଅନୁରୋଧ ସବୁ ନେକ୍ସଟ ଯେତିକି ରକ୍ତ ଶିବିର ହେବ ତା ସବୁରେ ଯୋଗଦାନ ଦିଅନ୍ତୁ। ସ୍ୱର୍ଗତ ପିତାଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମରେ ଆଜି ପରିବାରର ସମସ୍ତ ସଦସ୍ୟ ଆମେ ଗୋଟେ ନିଷ୍ପତ୍ତି ନେଲୁ ରକ୍ତଦାନ କରିବା ପାଇଁ। ଏବଂ ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଦେଖୁଥିବେ ରକ୍ତଦାନର ଅଭାବ ରହିଛି, ତେଣୁକରି ଗୋଟେ ପଦକ୍ଷେପ ନିଆହେଲା ଏବଂ ଘରର ପରିବାରର ଭାଇ, ଭଉଣୀ, ଭଣଜା, ଭାଣିଜୀ ସମସ୍ତେ ଆଜି ନିଷ୍ପତ୍ତି ନେଲୁ ଏବଂ ନବରଙ୍ଗପୁର ମେଡ଼ିକାଲରେ ଆଜି ରକ୍ତଦାନ ଦେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କଲୁ ଏବଂ ଆଜି ସେ କାର୍ଯ୍ୟକ୍ରମ ଆଜି ଆୟୋଜନ ହୋଇଥିଲା। ଭାବରେ ସମସ୍ତେ 18 ବର୍ଷ ଉର୍ଦ୍ଧ୍ୱ ଏବଂ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ମଣିଷ, ସୁସ୍ଥ ସମାଜ ପାଇଁ ନିହାତି ରକ୍ତଦାନ କରିବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ଏଇଟା ଆଜି 38ତମ ରକ୍ତଦାନ କରିବି ଏବଂ ମୋର ପରିବାରର ସମସ୍ତେ ମଧ୍ୟ ସବୁବେଳେ ରକ୍ତଦାନ କରି ଆସୁଛନ୍ତି।